କାହାଣୀଟିର ନାମ ହେଉଛି ଯାଦୁଗରୀ ପଥର। ଗୋଟିଏ ଗାଁରେ ଦୁଇ ଭାଇ ଭଉଣୀ ଥିଲେ। ଗାଁଟି ବନ୍ୟଜନ୍ତୁ ଭରା ଜଙ୍ଗଲ ନିକଟରେ ଥିଲା। ଏହି ଜଙ୍ଗଲରେ ବହୁତ ପ୍ରାଣୀ ବାସ କରନ୍ତି। ଦୁଇ ଜଣ ଭାଇ ଭଉଣୀ ଦିନେ ବାହାରକୁ ବୁଲିଯିବାକୁ ସ୍ଥିର କଲେ। ସେମାନେ ଜଙ୍ଗଲ ଆଡ଼କୁ ବୁଲିବାକୁ ବାହାରିଲେ। ତାଙ୍କ ମା ବାପାଙ୍କୁ ନ ଜଣାଇ ଆଡ଼କୁ ଚାଲିଗଲେ। ଦୂରରୁ ଦେଖିଲେ ଗୋଟିଏ ଜଙ୍ଗଲରେ ଗୋଟିଏ ଗଛ ଚମକି ପଡ଼ୁଛି ରାତ୍ରିରେ। ସେମାନେ ଦେଖି ଆଶ୍ଚମ୍ବିତ ହୋଇଗଲେ। କ'ଣ ପାଇଁ ଏଭଳି ହେଉଛି ବୋଲି ଦୁହେଁ କଥା ହେଲେ। ଗୋଟିଏ ନୁହେଁ ଆଉ ଗୋଟିଏ ଗଛ ମଧ୍ୟ ସେଇଭଳି ଚମକୁଥାଏ। ଏହିସବୁ ଦେଖି ସେ ଦୁହେଁ ବିଚାର କଲେ ଏବଂ ଶୀଘ୍ର ସେଠାରୁ ଘର ଆଡ଼କୁ ପଳାଇ ଆସିଲେ ଏବଂ ତାଙ୍କର ବୟସ୍କ ବ୍ୟକ୍ତିମାନଙ୍କୁ ଏସବୁ ବିଷୟରେ ସେମାନେ କହିଲେ, ଜଣାଇଲେ। ଲୋକେ ଶୁଣି ଆଶ୍ଚମ୍ବିତ ହୋଇଗଲେ। କ'ଣ ପାଇଁ ଏମିତି ହେଉଛି? ଗାଁ ଲୋକ ସେଠୁ ଚିନ୍ତା କଲେ, କିନ୍ତୁ ସେଟା ଦେଖିଯିବା ପାଇଁ କେହି ବି ସାହସ କଲେ ନାହିଁ। କିନ୍ତୁ ଏ ଦୁହେଁ ନିଜେ କେମିତି ତାହାର ରହସ୍ୟ ଜାଣିବେ ସେଥିପାଇଁ ଚିନ୍ତା କଲେ। ଆଉ ଦିନେ ସେ ପାଖକୁ ଗଲେ। ବୃକ୍ଷ ତଳରେ ଗୋଟିଏ ସୁନ୍ଦର ରାଜକୀୟ ବେଶରେ ଗୋଟିଏ ବାଲକ ସେଠି ଉପସ୍ଥିତ ଥିଲା ଏବଂ ବୃକ୍ଷମୂଳରେ ଘର ଭଳି କବାଟ ଲାଗି ରହିଥିଲା ଏବଂ ଦ୍ୱାରଟି ଖୋଲା ଥିଲା। ଦୁହେଁ ପାଖକୁ ଯାଇ ରାଜାଙ୍କୁ ପଚାରିଲେ ଏ ଗଛର ରହସ୍ୟ ବିଷୟରେ। ରାଜା କହିଲେ, ଏହାରି ଭିତରେ ଗୋଟିଏ ପଥର ଅଛି। ଏହି ପଥର ଯୋଗୁଁ ରାତିରେ ଗଛଟି ଚମକି ଉଠେ। ଉକ୍ତ ପଥରଟିକୁ ଘରକୁ ନେବାକୁ ଦୁହେଁ ରାଜାଙ୍କୁ ଅନୁରୋଧ କଲେ, କିନ୍ତୁ ରାଜା ମନା କରିଦେଲେ। ଶେଷରେ ବହୁତ ଅନୁରୋଧ କଲା ପରେ ରାଜା ସେଇ ଯାଦୁଗରୀ ପଥରଟିକୁ ଦେବା ପାଇଁ ରାଜି ହୋଇଗଲେ। ଦୁହେଁ ପଥରକୁ ଧରି ଗାଁକୁ ଫେରିଲେ ଏବଂ ଲୋକମାନଙ୍କୁ ଦେଖାଇଲେ। ଗାଁର ଲୋକ ରୁଣ୍ଡ ହୋଇଗଲେ ଆଉ ଏମାନଙ୍କର ସାହସକୁ ଦେଖି ଆଶ୍ଚମ୍ବିତ ହୋଇଗଲେ। ଆଉ ସେ ପଥରକୁ ଗାଁ ଖୋଲିରେ ରଖାଗଲା ଆଉ ସମସ୍ତେ ରୁଣ୍ଡ ହୋଇଗଲେ। ପଥରଟି ରାତିରେ ଜଳି ଉଠିଲା ବିଜୁଳି ଭଳି ଆଉ ଗାଁକୁ ଆଲୋକିତ କଲା। ଏହା ଦେଖି ସମସ୍ତେ ଖୁସି ହେଲେ ଏବଂ ସେଇ ଦୁଇ ଜଣଙ୍କୁ ଧନ୍ୟବାଦ ଦେଲେ। ସାହସର ସହ ଯେକୌଣସି କାମ କଲେ ସଫଳତା ନିଶ୍ଚିତ ମିଳେ ବୋଲି ସେ ଦୁହେଁ ଅନୁଭବ କଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାଇଲେ, ଯାହାକି ପ୍ରେରଣା ସମସ୍ତଙ୍କୁ ଯୋଗାଇଲେ। କାହାଣୀଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାକି ମୋତେ ପ୍ରେରଣା ମିଳିବ। ଧନ୍ୟବାଦ।